ଗୋଟିଏ ଗ୍ରାମରେ ଗୋଟେ କୃଷକର ପରିବାର ରହୁଥିଲେ। ସେଥିରେ ତା ମା, ତା ଝିଅ ଓ ତା ସ୍ତ୍ରୀ ବହୁତ ଖୁସିରେ ରହୁଥିଲେ। କୃଷକ ସବୁବେଳେ ଗ୍ରାମର ଏଇ ରାସ୍ତା ଦେଇ ତାର କ୍ଷେତକୁ ଯାଏ ଓ ମନ ଲଗେଇ ବହୁତ କାମ କରେ, ତାହେଲେ ତା ପରିବାର ଖୁସିରେ ରହେ। କୃଷକ ସବୁଦିନ ଭଳି ବିଲରେ କାମ କରୁଥିଲା ତ ଶୁଣିବାକୁ ପାଇଲା ପାଖ ଗାଁରେ କୋଉଠି ଗୋଟେ ମେଳା ଲାଗିଛି। ସେଥିଲାଗି ତା ଝିଅ ଆଉ ତା ସ୍ତ୍ରୀକୁ ବୁଲିବାକୁ ଯିବ ବୋଲି ମନସ୍ଥ କଲା। ମେଳା ଯିବା କଥା ଶୁଣି ଝିଅ ତ ନାଚିବାକୁ ଲାଗିଲା। କୃଷକର ସ୍ତ୍ରୀ କହିଲା, ହଉ, ଆମେ ରେଡି ଥିବୁ, ତମେ ଆସିବ ଆଉ ଆମେ ସାଙ୍ଗ ହୋଇ ସମସ୍ତେ ମେଳା ଯିବା ଆଉ ମେଳା ବହୁତ ବୁଲିବା, ସାଙ୍ଗରେ ମଜା କରିବା। କୃଷକ କହିଲା, ନା ନା, ତମେ ଘରେ ନଥିବ, ମେଳା ଯିବା ବାଟରେ ଆସିବ ଆଉ ମୁଁ ସେଇ ମେଳା ଯିବା ବାଟରେ ତମକୁ ଅପେକ୍ଷା କରିଥିବି ଆଉ ତମେ ଆସିଲେ ଆମେ ସମସ୍ତେ ମିଶିକି ଯିବା। ବୁଢ଼ୀ ଅସୁରୁଣୀ ଏସବୁ କଥା ଶୁଣି ଦେଇଥିଲା। ହା ହା ହା, କୃଷକକୁ ଖାଇବାକୁ ମୌକା ମୁଁ ଛାଡ଼ିବିନି। ଏମାନଙ୍କୁ ବେହୋସ କରି ଏମାନଙ୍କ ରୂପ ନେଇ ମୁଁ ଚାଲିଯିବି। ବୁଢ଼ୀ ଅସୁରୁଣୀ କୃଷକର ସ୍ତ୍ରୀ ଓ ତା ଝିଅକୁ ବେହୋସ କରି ତାଙ୍କ ରୂପ ନେଇ ସେ ମେଳା ସ୍ଥାନକୁ ଚାଲିଗଲା। ଲୋକ ତାର କହିଥିବା ସ୍ଥାନରେ ଠିଆ ହୋଇଥିଲା। ଭୂତୁଣୀ ତା ଝିଅ ଓ ତା ସ୍ତ୍ରୀ ରୂପ ଧରି ଆସିଲା। କୃଷକ ଦେଖିଲା କି ଏମାନେ କ'ଣ ଚାଲୁନାହାନ୍ତି, ଉଡ଼ୁଛନ୍ତି। ଏହା ଦେଖି ସେ ବୁଝିପାରିଲା କି ଇଏ ତା ସ୍ତ୍ରୀ ଆଉ ତା ଝିଅ ନୁହେଁ। ସେ ଠିକ୍ ଜାଣିପାରିଲା।